Welcome ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କୋଇଲା ପେଟ୍ରୋଲିୟମର ପ୍ରଥମ ଭାଗ କୋଇଲାର ପ୍ରସ୍ତୁତି ପଢ଼ୁଥିଲେ। ଆଜି ଆମେ ପେଟ୍ରୋଲିୟମର ବିଷୟରେ ଏଇ ପାର୍ଟରେ ଆମେ ପଢ଼ିବା। ତ ପ୍ରଥମେ ଆମେ ପେଟ୍ରୋଲିୟମର ଉତ୍ପତ୍ତି ସମ୍ବନ୍ଧରେ କିଛି ତଥ୍ୟ ରଖିବା। ଆମ ସ୍କୁଟର, ମୋଟରସାଇକେଲ, କାର୍, ଯାନ ଇନ୍ଧନ ରୂପରେ ଆମେ କ'ଣ ବ୍ୟବହାର କରିଥାଉ? ପେଟ୍ରୋଲ ବ୍ୟବହାର କରିଥାଉ। ବସ୍, ଟ୍ରକ୍, ଟ୍ରାକ୍ଟର, ରେଳ ଇଞ୍ଜିନ୍, ଜଳଜାହାଜ ଆଦି ଯାନରେ ଡିଜେଲ ବ୍ୟବହୃତ ହୋଇଥାଏ। ସେମିତି ଏଇ ଇନ୍ଧନ କହିଲେ ଆମେ କୋଇଲା, ଗ୍ୟାସ୍ ଆଉ ଆମର ବିଭିନ୍ନ ପ୍ରକାର ତୈଳ, ଏଇ ଯେଉଁ ପଦାର୍ଥ ପେଟ୍ରୋଲିୟମରୁ ସଂଗ୍ରହ କରାଯାଏ। ପେଟ୍ରୋଲିୟମ ହେଉଛି କେତେକ ପଦାର୍ଥ ରହୁଛି ଗୋଟେ ମିଶ୍ରଣ। ତ ଏଠି ମନେ ରଖିବା ଉଚିତ ଯେ ପେଟ୍ରୋଲ, ଏଇ ପେଟ୍ରୋଲ କେମିତି ତିଆରି ହେଲା? ପେଟ୍ରୋଲିୟମ ହେଉଛି ଭୂତତ୍ତ୍ୱବିତ୍ମାନଙ୍କ ମତରେ ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀଗୁଡ଼ିକର ମୃତଦେହ ସମୁଦ୍ର ଶଯ୍ୟାରେ ପଡ଼ି ରହିଲା ଏବଂ କାଳକ୍ରମେ ସେଗୁଡ଼ିକ ଉପରେ ବାଲି, ମାଟି, ପଟୁ ଆଦି ସ୍ତର ଜମା ହେଲା। ଏଭଳି ଭାବେ ହଜାର ହଜାର ବର୍ଷ ମଧ୍ୟରେ ଅନେକ ସ୍ତର ସୃଷ୍ଟି ହେଲା। ସମୁଦ୍ରର ନିମ୍ନ ଭାଗରେ ତାପମାତ୍ରା ଅଧିକ ଓ ଏହି ସ୍ତର ଗୁଡ଼ିକ ଉପରେ ହଜାର ହଜାର ମିଟର ଉଚ୍ଚତା ବିଶିଷ୍ଟ ଜଳରାଶିର ତାପମାତ୍ରା ମଧ୍ୟ ଅଧିକ। ଏତଦ୍ ବ୍ୟତୀତ ସେଠାରେ ଅମ୍ଳଜାନର ଅଭାବ। ଏହି ଅବସ୍ଥାରେ ହଜାର ହଜାର ବର୍ଷ ରହି ବାଲି, ମାଟି, ପଟୁ ଆଦି ଚାପି ହୋଇ ସ୍ତରୀୟ ଶିଳାରେ ପରିଣତ ହେଲା ଏବଂ ମୃତ ଜୀବଗୁଡ଼ିକ ଦେହାବଶେଷରୁ କେତେକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଉଭୟ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହେଲା। ଆଉ ଏହି ପଦାର୍ଥ ଗୁଡ଼ିକ ସ୍ତରୀୟ ଶିଳାର ଛିଦ୍ର ଗୁଡ଼ିକରେ ସଞ୍ଚିତ ହୋଇ ରହିଲା। ତ ଏଇ ଯେଉଁ ଗ୍ରୀକ୍ ଭାଷା ଅନୁଯାୟୀ ଏ ପେଟ୍ରୋଲିୟମ ଶବ୍ଦର ଅର୍ଥ କ'ଣ ନା, ପେଟ୍ରା ହେଉଛି ଗୋଟେ ଶିଳା ବା ରକ୍ସ, ଓଲିୟମର ଅର୍ଥ ହେଲା ତୈଳ ବା ଅଏଲ। ତ ପେଟ୍ରୋଲିୟମ, ପେଟ୍ରା ଓ ଓଲିୟମ ଶବ୍ଦର ମିଶ୍ରଣ ହେଉଛି ପେଟ୍ରୋଲିୟମ। ଆଉ ପେଟ୍ରୋଲିୟମ ଶବ୍ଦର ଅର୍ଥ ହେଲା ଶିଳା ଦେହରେ ସଞ୍ଚିତ ତୈଳ। ଏହି ଆଲୋଚନାରୁ ଜାଣିଲେ ଯେ ଆମେ ପେଟ୍ରୋଲିୟମ ସମୁଦ୍ର ଶଯ୍ୟାରେ ସୃଷ୍ଟି ହୋଇଛି। ପେଟ୍ରୋଲିୟମର ସ୍ତର ପ୍ରାକୃତିକ ସ୍ଥଳ ଜଳ ଉପରେ ରଖିଥିବା ଦେଖାଯାଉଛି। ତ କିନ୍ତୁ ବର୍ତ୍ତମାନ ଉଭୟ ସମୁଦ୍ର ଓ ସ୍ଥଳଭାଗରୁ ଏହାକୁ ସଂଗ୍ରହ କରାଯାଏ। କେମିତି ଏଇଟା ସମ୍ଭବପର ହୋଇଥାଏ ନା, ଅତୀତରେ ଭୂଚଳନ ଓ ଭୂମିକମ୍ପ ଦ୍ୱାରା ପୃଥିବୀର କେତେକ ଅଞ୍ଚଳର ଜଳଭାଗ ସ୍ଥଳଭାଗ ଜଳଭାଗରେ ପରିଣତ ହୋଇଛି। ତେଣୁ ବର୍ତ୍ତମାନ କେତେକ ସ୍ଥଳଭାଗ ଖୋଳିଲେ ଆମେ ସ୍ତରୀୟ ଶିଳା ପାଇଥାଉ, ଆଉ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେହି ଶିଳା ସ୍ତରରୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମିଳିଥାଏ। ସାଧାରଣତଃ ଭୂପୃଷ୍ଠରେ ଯେଉଁ ଗଚ୍ଛିତ ପେଟ୍ରୋଲିୟମ ଭଣ୍ଡାର ଗୁଡ଼ିକ ଖଣି ରୂପରେ ବିବେଚନା କରାଯାଏ, ସେଥିରୁ ଯେଉଁ ପେଟ୍ରୋଲିୟମକୁ କ'ଣ କୁହାଯାଏ ନା ଖଣିଜ ତୈଳ ମଧ୍ୟ କୁହାଯାଏ, ଏବଂ ଏହାର ଭଣ୍ଡାର ଗୁଡ଼ିକୁ କ'ଣ କୁହାଯାଏ? ତୈଳ କୂପ। ଆଉ ଏଇ ଯେଉଁ ତୈଳ କୂପ, ଭାରତ ସରକାରଙ୍କର ଗୋଟେ ସଂସ୍ଥା ଅଛି, ତାର ନାଁ ହେଲା ONGC, oil and natural gas commission. ଏହି ସଂସ୍ଥା କ'ଣ କରୁଛି? ଦେଶର ଖଣିଜ ତୈଳ ଓ ରନ୍ଧନ ଗ୍ୟାସ୍ ଭାର ଉତ୍ତୋଳନ, ଶୋଧନ, ଯୋଗାଣ ଆଦି କାର୍ଯ୍ୟକୁ ନିୟନ୍ତ୍ରଣ କରୁଛି। ପୃଥିବୀ ପୃଷ୍ଠରେ ସାଧାରଣତଃ ଭୂପୃଷ୍ଠରେ ପ୍ରାୟ 1600 ବା 1700 ମିଟର ଗଭୀରତାରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସର ଭଣ୍ଡାର ରହିଥାଏ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସର ଉତ୍ତୋଳନ କରିବା ପାଇଁ ସ୍ୱତନ୍ତ୍ର ଖନନ ଯନ୍ତ୍ର ସାହାଯ୍ୟରେ ଭୂତ୍ୱକରେ ରନ୍ଧ୍ର କରାଯାଇ ନଳ ସହିତ ନଳ ଯୋଡ଼ି ପେଟ୍ରୋଲିୟମ ଗଚ୍ଛିତ ଭଣ୍ଡାର ଯାଏ ପ୍ରବେଶ କରାଯାଏ। ଭଣ୍ଡାରରେ ନଳ ପ୍ରବେଶ କରିବା କ୍ଷଣି ପେଟ୍ରୋଲିୟମ ସହିତ ମିଶ୍ରିତ ଅବସ୍ଥାରେ ଥିବା ପ୍ରାକୃତିକ ଗ୍ୟାସର ଅତ୍ୟଧିକ ଚାପ ଯୋଗୁଁ ଉଭୟ ତୈଳ ଆଉ ଗ୍ୟାସ୍ ଆପେ ଆପେ ନଳ ଦେଇ ଉପରକୁ ଉଠି ଆସେ। ତ ଭୂପୃଷ୍ଠରେ ସେଗୁଡ଼ିକୁ ଅଲଗା ଅଲଗା ଭାବେ ସଂଗ୍ରହ କରାଯାଇ ଇସ୍ପାତ ନିର୍ମିତ ବିରାଟ ଆବଦ୍ଧ ଭଣ୍ଡାର ମାନଙ୍କରେ ରଖାଯାଏ। ଆଉ ସେଇ ଯେଉଁ ପେଟ୍ରୋଲିୟମ ଆମକୁ କଞ୍ଚା ମାଲ ଭାବରେ ମିଳିଥାଏ, ତାହା କୌଣସି କାର୍ଯ୍ୟରେ ଆମର ଲାଗି ନଥାଏ। ତେଣୁ ତାର ବିଶୋଧନର ଆବଶ୍ୟକତା ପଡ଼ିଥାଏ। ତ ଏଇ ବିଶୋଧନରୁ ଆମେ କ'ଣ ପାଉ? ସେ ଯେଉଁ ଅଶୋଧିତ ତୈଳର ବିଶୋଧନରେ ଆମେ ଈଷଦ କଳା ରଙ୍ଗର ତୈଳାକ୍ତ ଘନ ତୈଳ ପଦାର୍ଥ, ତୀବ୍ର ଗନ୍ଧଯୁକ୍ତ ଏହା। ତେଣୁ ତାକୁ ଆମେ ବ୍ୟବହାର ଉପଯୋଗୀ ବନେଇବା ପାଇଁ ଆମେ ତାକୁ ପରିଷ୍କାର କରୁ, ଆଉ ତାହା କେଉଁଠି କରାଯାଏ? ତୈଳ ବିଶୋଧନାଗାରରେ କରାଯାଏ। ତ ସେ ଯେଉଁ ତୈଳ ବିଶୋଧନାଗାରରେ ଆମେ କିପରି ଭାବରେ ତାର ଅନ୍ୟ ଉପାଦାନ ଗୁଡ଼ିକ ଅଲଗା କରିଥାଉ, ପୃଥକ କରିଥାଉ? ସେଥିରୁ ପ୍ରଥମେ ଉତ୍ତପ୍ତ କରିବା ସମୟରେ କ'ଣ କରାଯାଏ? ଗୋଟେ ଟ୍ୟୁବ୍ ମାଧ୍ୟମରେ ଯେଉଁ ସବୁ ଅଶୋଧିତ ତୈଳକୁ ପ୍ରବେଶ କରାଯାଏ ଗୋଟେ ଫର୍ନାସ୍ ଦ୍ୱାରା ମଧ୍ୟରେ। ତାପରେ ଧୀରେ ଧୀରେ କ'ଣ ହୁଏ? ତାହାର ତାପମାତ୍ରା ପାଇଲେ ତାହା ପରିବର୍ତ୍ତିତ ହୁଏ। ବିଭିନ୍ନ ତାପମାତ୍ରାରେ ଅଲଗା ଅଲଗା ପଦାର୍ଥ ଗୁଡ଼ିକ ସଂଗୃହୀତ ହୋଇଥାନ୍ତି। କ'ଣ ହୋଇଥାଏ ନା, ନିର୍ଦ୍ଦିଷ୍ଟ ତାପମାତ୍ରାରେ ଆମର ଯେସବୁ ରହିଲା fuel, lubricating oil, gasoline, petrol, diesel ସ୍ତରୀଭୂତ ବା ସ୍ତର ସ୍ତର ହୋଇ ବିଭିନ୍ନ ତାପମାତ୍ରାରେ ପେଟ୍ରୋଲିୟମ ଗ୍ୟାସ୍, ପେଟ୍ରୋଲ, କିରୋସିନ, ଡିଜେଲ, ଘର୍ଷଣ ହ୍ରାସକ ତେଲ, ମହମ ଆଉ ବିଟୁମିନ୍ ଯାହା ଅବଶେଷ, ଏସବୁ ପର୍ଯ୍ୟାୟକ୍ରମେ ବିଭିନ୍ନ ତାପମାତ୍ରାରେ ବିଭିନ୍ନ ସ୍ତରରେ ସଂଗୃହୀତ ହୋଇଥାଏ। ଏଇ ଯେଉଁ ପେଟ୍ରୋଲିୟମ ଗ୍ୟାସ୍ କଥା ଆମେ କହିବା, ତାହା ହେଉଛି ମୁଖ୍ୟତଃ ବ୍ୟୁଟେନ୍ ଗ୍ୟାସ୍, କିନ୍ତୁ ଏହା ସହିତ ଖୁବ୍ କମ୍ ପରିମାଣର ପ୍ରୋପେନ୍ ଆଉ ଇଥେନ୍ ନାମକ ଦୁଇଟି ଗ୍ୟାସ୍ ମିଶି ରହିଥାଏ। ଆଉ ଏହି ମିଶ୍ରଣକୁ ଚାପ ପ୍ରୟୋଗ କରି ତରଳ କରାଯାଏ ଓ ତରଳୀକୃତ ଗ୍ୟାସ୍କୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରାଯାଏ। ଏହାକୁ କ'ଣ କୁହାଯାଏ? ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍। ତାର ନାଁ ହେଲା LPG। ଯାହା ଆମେ ଆମ ଘରେ ଯେଉଁ ରେଡ୍ କଲର୍ ସିଲିଣ୍ଡର ଆମେ ବ୍ୟବହାର କରୁଛେ, ତାହା ରନ୍ଧନ ଗ୍ୟାସ୍ ରୂପେ ଆମକୁ ମିଳିଥାଏ। ଏହା କେଉଁ କାର୍ଯ୍ୟରେ ଲାଗିଥାଏ? ଘରୋଇ ରୋଷେଇର କାର୍ଯ୍ୟରେ ମଧ୍ୟ ଲାଗିଥାଏ, କଳକାରଖାନାରେ ଉତ୍ତପ୍ତ କରିବା ପାଇଁକି ମଧ୍ୟ ଇନ୍ଧନ ଭାବରେ ବ୍ୟବହାର କରିଥାଏ। ଏହାପରେ ଆସିଲା ପେଟ୍ରୋଲ ବା ଗ୍ୟାସୋଲିନ୍। କାର୍, ସ୍କୁଟର, ମୋଟରସାଇକେଲ ଆଦି ହାଲକା ଯାନ, ଉଡ଼ାଜାହାଜର ଇନ୍ଧନ ରୂପେ ଏବଂ ରେଶମ, ପଶମ, ରେୟନ, ପଲିଷ୍ଟର ଆଦି ବସ୍ତ୍ର ସଫା କରିବା କାର୍ଯ୍ୟରେ ବ୍ୟବହୃତ କରାଯାଏ। ତାପରେ ଆସିଲା କିରୋସିନ। ଲଣ୍ଠନ, ପେଟ୍ରୋମାକ୍ସ, ଷ୍ଟୋଭ୍ ଇତ୍ୟାଦି ଇନ୍ଧନ ବା ଜେଟ୍ ଉଡ଼ାଜାହାଜର ଇନ୍ଧନ ରୂପେ ବ୍ୟବହାର କରାଯାଏ। ଡିଜେଲ କଥା ଆମେ ଜାଣିଛେ, ବସ୍, ଟ୍ରକ୍, ଟ୍ରାକ୍ଟର ଇନ୍ଧନ ରୂପେ ବ୍ୟବହାର କରାଯାଏ। ସେମିତି ଘର୍ଷଣନାଶକ ତେଲ କଳକାରଖାନାର ଯନ୍ତ୍ରପାତି, ଅନ୍ୟ ଯନ୍ତ୍ରପାତିରେ ଘର୍ଷଣନାଶକ ରୂପେ ବ୍ୟବହାର କରାଯାଏ। ମହମ, ମହମବତୀ, ଭ୍ୟାସଲିନ୍, ଅଏଣ୍ଟମେଣ୍ଟ ଆଦି ପ୍ରସ୍ତୁତ ବ୍ୟବହାର କରାଯାଏ। ସେପରି ବିଟୁମିନ୍ କ'ଣ କରାଯାଏ? ବିଭିନ୍ନ ରଙ୍ଗ ପ୍ରସ୍ତୁତିରେ ଆଉ ସଡ଼କ ପିଚୁ କରିବାରେ ସାହାଯ୍ୟ କରିଥାଏ। ତ ଏଇସବୁ ପଦାର୍ଥ ଗୁଡ଼ିକ ଆମକୁ ମିଳିଲା ପରେ ଏହାକୁ ନେଇ କିଛି ପରିବେଶର ଉପକାର ହୋଇଥାଏ ଆଉ ପରିବେଶ ମାନଙ୍କ ପାଇଁ କ୍ଷତି ହୋଇଥାଏ। ତ ଏଇ ଯେଉଁ ଜୀବାଶ୍ମ ଇନ୍ଧନ, କୋଇଲା ହେଉ, ପେଟ୍ରୋଲିୟମ ହେଉ, ପ୍ରାକୃତିକ ଗ୍ୟାସ୍, ଏମାନଙ୍କର ବହୁଳ ମାତ୍ରାରେ ବ୍ୟବହାର ଆଜି ପୃଥିବୀ ସମାଜରେ ଗୋଟିଏ ବିପଦ ହୋଇ ଆସି ପହଞ୍ଚିଛି, ଯାହାର ସବୁଠୁ ବଡ଼ ପ୍ରଭାବ ହେଲା ସବୁଜ କୋଠରୀ ପ୍ରଭାବ, ଗ୍ରୀନ୍ ହାଉସ୍ ଇଫେକ୍ଟ, ଅମ୍ଳ ବୃଷ୍ଟି, ଏସିଡ୍ ରେନ୍, ପୃଥିବୀର ତାପମାତ୍ରା ବୃଦ୍ଧି, ଗ୍ଲୋବାଲ ୱାର୍ମିଂ, ଯାହା ଆଜି ଏଲ୍ ନିନୋ ପ୍ରଭାବ ଆଣିଦେଇଛି, ମୌସୁମୀକୁ ବିଳମ୍ବ କରାଇଛି। ଏଇ ସମସ୍ୟା କାରଣରୁ ଆଜି ଲୋକମାନେ ଅନେକ ଶ୍ୱାସକ୍ରିୟାଜନିତ ରୋଗରେ ପୀଡ଼ିତ ହେଉଛନ୍ତି, ଏଇ ଯେଉଁ ପ୍ରଦୂଷଣ ଯୋଗୁଁ। ତ ଏଗୁଡ଼ିକୁ ସଚେତନ ଯଦି ଆମେ ନ ହେବା, ତାଙ୍କ ବ୍ୟବହାର ଯଦି ସଂଯମତା ନ ଆଣିବା, ମିତବ୍ୟୟତା ଅବଲମ୍ବନ ନ କରିବା, ତେବେ ଭବିଷ୍ୟତରେ ଜୀବଜଗତ ସଙ୍କଟମୟ ପରିସ୍ଥିତିର ସମ୍ମୁଖୀନ ହେବ। ଧୀରେ ଧୀରେ ଆମେ ଏବେ ଦେଖୁଛେ କରୋନା ଭାଇରସର ସ୍ଥିତି ଯାହା ଆସି ପହଞ୍ଚିଛି, ପ୍ରାକୃତିକ ପରିବର୍ତ୍ତନ, ପ୍ରକୃତି ଆଜି ନିଜକୁ ନିଜେ ସମ୍ଭାଳିବାକୁ ଚେଷ୍ଟା କରୁଛି। ତ ଏଇ ଯେଉଁ ଇନ୍ଧନ ମାନଙ୍କର ବ୍ୟବହାର ଆମକୁ କମେଇବାକୁ ପଡ଼ିବ। ଆମେ ତା ପ୍ରତି ବଦଳରେ କ'ଣ, କେମିତି ଆମେ ତାର ତାକୁ ଛାଡ଼ି ପରିବେଶର ସୁରକ୍ଷା ଦୃଷ୍ଟିକୋଣରୁ ଇନ୍ଧନର ବ୍ୟବହାର କମ୍ କରି ସୌରଶକ୍ତିର ବହୁଳ ବ୍ୟବହାର କରିବାକୁ ପଡ଼ିବ, ଧୂଆଁ ବିହୀନ ଚୁଲା ବ୍ୟବହାର କରିବାକୁ ପଡ଼ିବ, ଗାଡ଼ିରେ ଡିଜେଲର ବ୍ୟବହାର କମାଇ ପ୍ରାକୃତିକ ଗ୍ୟାସ୍ ଆଉ ଇତ୍ୟାଦିର ବ୍ୟବହାର କରିବାକୁ ପଡ଼ିବ। ତେଣୁ ଭାରତର ପେଟ୍ରୋଲିୟମ କନଜରଭେସନ ରିସର୍ଚ୍ଚ ଆସୋସିଏସନ୍, PCRI ନାମକ ସଂସ୍ଥା ପେଟ୍ରୋଲ ଆଉ ଡିଜେଲର ଯେଉଁ ବ୍ୟବହାର ସୀମିତ କରିବା ପାଇଁ ଲୋକଙ୍କୁ ସଚେତନ କରାଉଛି। ତ ସେଇ ସଚେତନତାକୁ ଆମେ ସବୁ ଜନତାଠୁ ଜନତା, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଷ୍ଟୋଭ୍ ଜଳିବା ବେଳେ ଯେତିକି ଉତ୍ତାପ ଆବଶ୍ୟକ, ତାକୁ ଆମେ ସେଇଭଳି ଭାବରେ ଚାପ ସୃଷ୍ଟି କରିବା। କମ୍ ଇନ୍ଧନରେ ଅଧିକ ପରିମାଣର ଯେପରି ଆମେ କାର୍ଯ୍ୟ ସମ୍ପାଦନ କରିପାରିବା, ତାହା ପ୍ରତି ଧ୍ୟାନ ଦେବା। ପରିବେଶର ସୁରକ୍ଷା ଦିଗରେ ଆମେ ଚେଷ୍ଟା କରିବା, ଯେପରି ପରିବେଶ ଆମର ଏଇ ଇନ୍ଧନର ବ୍ୟବହାରର କୁପ୍ରଭାବରୁ ଯେପରି ନିଜକୁ ରକ୍ଷା କରିପାରିବ, ତାହା ପ୍ରତି ଆମେମାନେ ସମସ୍ତେ ଏଇ ଯେଉଁ ପରିବେଶ ପ୍ରଦୂଷଣକୁ ରୋକିପାରିବା। ମୁଖ୍ୟତଃ ବାୟୁ ପ୍ରଦୂଷଣ ହୋଇଥାଏ, ଯାହା ମାନବ ସମାଜକୁ ଧ୍ୱଂସମୁଖ ରକ୍ଷା କରିବା ପାଇଁ ଆଉ ଆଗାମୀ ପିଢ଼ି ପାଇଁ ଜୀବାଶ୍ମ ଇନ୍ଧନ ବ୍ୟବହାର କରିପାରିବା ପାଇଁ, ଆମେ ଇନ୍ଧନ ବ୍ୟବହାର କଲାବେଳେ ସବୁବେଳେ ଅନାବଶ୍ୟକ ସମୟରେ ଇନ୍ଧନର ବ୍ୟବହାର ନ କରି, ଗାଡ଼ିକୁ ନ ନେଇ ଆବଶ୍ୟକ ସମୟରେ ଆମେ ଚାଲିକି ଯିବା, ସାଇକେଲର ବ୍ୟବହାର କରିବା। ଆଜି ଦିଲ୍ଲୀ ସରକାର ଅଡ଼୍ ନମ୍ବର, ଇଭିନ୍ ନମ୍ବରର ବ୍ୟବଧାନ କରିଛନ୍ତି, କାରଣ ଲୋକଙ୍କର ସମସ୍ତେ ଲୋକ ସଚେତନ ହେବା ପାଇଁ ସରକାରର ପଦକ୍ଷେପ। ତେଣୁ ଲୋକମାନଙ୍କୁ ହିଁ ଏଇ ଇନ୍ଧନ ଗୁଡ଼ିକର ବ୍ୟବହାରରେ ସଂଯମତା ଓ ମିତବ୍ୟୟତା ଅବଲମ୍ବନ କରିବା ପାଇଁ ପଡ଼ିବ। ଏହା ପାଇଁ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବା କର୍ତ୍ତବ୍ୟ ହୋଇପଡ଼ିଛି। ଜଳ ପ୍ରଦୂଷଣ ମଧ୍ୟ ଇନ୍ଧନର ପରିବହନ ଯେତେବେଳେ ହେଉଛି ବଡ଼ ବଡ଼ ଟ୍ୟାଙ୍କର ମାଧ୍ୟମରେ, ବଡ଼ ବଡ଼ ଜଳଜାହାଜ ମାଧ୍ୟମରେ, ଯେତେବେଳେ ତାହା ବି ଦୁର୍ଘଟଣାଗ୍ରସ୍ତ ହେଉଛି। ଏବେ ମରିସସରେ ଯେପରି ଘଟଣା ଘଟିଛି ଯେ ଏକ ଜାପାନର ବଡ଼ ତୈଳ ପରିବହନକାରୀ ଜାହାଜ ସମୁଦ୍ର ପୃଷ୍ଠରେ କୌଣସି ଗୋଟିଏ ଭୂଭାଗକୁ ଧକ୍କା ଦେଇ ତାହା ମଧ୍ୟରୁ ବିପୁଳ ପରିମାଣର ତୈଳ ନିର୍ଗତ ହେଉଛି, ଯାହା ସମ୍ପୂର୍ଣ୍ଣ ପର୍ଯ୍ୟାବରଣକୁ ନଷ୍ଟ କରୁଛି। ସେଠି ଥିବା ଯେଉଁ ପର୍ଯ୍ୟଟକ ଆକୃଷ୍ଟ କେନ୍ଦ୍ର, ଯେଉଁ ବେଳାଭୂମି, ତାହାକୁ ନଷ୍ଟ କରୁଛି। ତାକୁ ସଫା କରିବା ପାଇଁ ଦୀର୍ଘ ସମୟ ଲାଗିବ। ଥରେ ଜଳସ୍ତର ବା ଜଳଭାଗ ପ୍ରଦୂଷିତ ହୋଇଗଲା ପରେ ସେଠାରେ ଥିବା ଜଳ ଜୀବମାନଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଯିବ। ତ ଆମେ ଆଜି ସମୟରେ ମଣିଷ ନିଜେ ଶିଖିବା ପାଇଁ, ନିଜେ ବୁଝିବା ଦରକାର ଯେ ପ୍ରକୃତି ନିଜର ସୁରକ୍ଷା ପାଇଁ ନିଜେ ହିଁ କିଛି କରିପାରେ। ତ ପ୍ରଦୂଷଣରୁ ନିଜକୁ ରକ୍ଷା କରିବା, ସମସ୍ତଙ୍କୁ ପ୍ରଦୂଷଣ ମୁକ୍ତ ଭାରତ ଗଠନ ପାଇଁ ଆହ୍ୱାନ ଦେବା। ପେଟ୍ରୋଲ ଇନ୍ଧନର, ପେଟ୍ରୋଲ ହେଉ, ରନ୍ଧନ ଗ୍ୟାସ୍ ହେଉ, ଅନାବଶ୍ୟକ ଭାବରେ ତାହାକୁ ବ୍ୟବହାର କରିବା ନାହିଁ। ଆବଶ୍ୟକ ସମୟରେ ତାହାକୁ ବ୍ୟବହାର କରି ଆମେ ପରିବେଶ ସୁରକ୍ଷା କରିପାରିବା। ଧନ୍ୟବାଦ। ଆଶା କରୁଛି ତୁମେମାନେ ଏହି ଅଧ୍ୟାୟରେ କ'ଣ କ'ଣ ଶିଖିଥିବ ନା, ଆମେ ପ୍ରଥମେ ଶିଖିଲେ ପେଟ୍ରୋଲିୟମ କ'ଣ। ଏହା ହେଉଛି ପେଟ୍ରା ଆଉ ଓଲିୟମ ଶବ୍ଦର ମିଶ୍ରଣ। ପେଟ୍ରୋଲିୟମ ବା ଏହା ହେଉଛି ଶିଳା ମଧ୍ୟରେ ଥିବା ତୈଳ। ଏହି ପେଟ୍ରୋଲିୟମ ସମ୍ବନ୍ଧରେ ଆମେ ପଢ଼ିଲେ 400 ନିୟୁତ ବର୍ଷ ପୂର୍ବେ ଯେପରି ଭାବରେ ସ୍ତର ସ୍ତର ହୋଇ ପେଟ୍ରୋଲିୟମର ସୃଷ୍ଟି ହେଲା। ତାପରେ ଆମେ ପଢ଼ିଲେ ପେଟ୍ରୋଲିୟମର ଶୋଧନ, ଯାହାକି ତୈଳ ବିଶୋଧନାଗାରରେ ହୋଇଥାଏ। ସେଥିରୁ ଆମେ କ'ଣ ପାଇଲେ? ପେଟ୍ରୋଲିୟମ ଗ୍ୟାସ୍ ପାଇଲେ, ପେଟ୍ରୋଲ ପାଇଲେ, କିରୋସିନ ପାଇଲେ, ଡିଜେଲ ପାଇଲେ, ଘର୍ଷଣାନାଶକ ତେଲ ପାଇଲେ, ମହମ ଆଉ ବିଟୁମିନ୍ ପାଇଲେ। ଆଉ ତାଠୁ ସବୁଠୁ ବଡ଼ ସୃଷ୍ଟି ହେଲା ପ୍ରାକୃତିକ ଗ୍ୟାସ୍, ଯାହାକି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ତାକୁ ମଧ୍ୟ ଇନ୍ଧନ ରୂପେ ଆଜି ଆଗ୍ରା ସହରରେ ବ୍ୟବହାର କରାଯାଉଛି, ଦିଲ୍ଲୀ ସହରରେ ବ୍ୟବହାର କରାଯାଉଛି, ସମ୍ପୂର୍ଣ୍ଣ ପରିବେଶକୁ ପରିବେଷଣ ମୁକ୍ତ କରିବା ପାଇଁ ବ୍ୟବହାର କରାଯାଉଛି। ଏହାପରେ ଆମେ କ'ଣ ପଢ଼ିଲେ? ଜୀବାଶ୍ମ ଇନ୍ଧନ ଗୁଡ଼ିକର ବ୍ୟବହାରରେ ସଂଯମତା କଥା, ଏହାର କୁପ୍ରଭାବ ସମ୍ବନ୍ଧରେ ଆମେ ପଢ଼ିଲେ। ଗ୍ରୀନ୍ ହାଉସ୍ ଇଫେକ୍ଟ, ସବୁଜ କୋଠରୀ ପ୍ରଭାବ, ଅମ୍ଳବୃଷ୍ଟି, ପୃଥିବୀର ତାପମାତ୍ରା ବୃଦ୍ଧି, ଗ୍ଲୋବାଲ ୱାର୍ମିଂ, ଏସବୁ ବିଷୟରେ ଆମେ ପଢ଼ିଲେ। ତ ଆଜି ଆମେ କମ୍ପ୍ଲିଟଲି ବର୍ତ୍ତମାନ ଏଇ ବିଷୟ କୋଇଲା ଓ ପେଟ୍ରୋଲିୟମର ସମ୍ପୂର୍ଣ୍ଣ ଅଧ୍ୟାୟକୁ ଆମେ ସାରିଛେ। ଆଶା କରୁଛି ତୁମେମାନେ ବୁଝିପାରିଥିବ। ଧନ୍ୟବାଦ।